ସାର ଓ ତାର ପଦ୍ଧତି ସମ୍ବନ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷକମାନଙ୍କୁ ସଚେତନ କରାଉଛନ୍ତି। ଯଦି କହିବା ଆମେ ସେ କୃଷି ବୈଜ୍ଞାନିକ ଶିଶିର ପରିଜା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ରଖିବେ। ନିଶ୍ଚିତ ଭାବେ ଯେତେବେଳେ କହିବା ଯେଉଁ ଗ୍ରାମାଞ୍ଚଳର କୃଷିର ବିକାଶର କଥା ଚିନ୍ତା କରୁଛନ୍ତି, କେନ୍ଦ୍ରାପଡ଼ା ଅଞ୍ଚଳର ସେ ଯେଉଁ ଜଣେ ସୁଯୋଗ୍ୟ ସନ୍ତାନ ମଧ୍ୟ ଦୀର୍ଘ ଦିନ ଧରି କୃଷି ବିଭାଗରେ କାର୍ଯ୍ୟ କରିସାରିଲା ପରେ ଅବସର ମଧ୍ୟ ନେଇଛନ୍ତି, ତେବେ ତାଙ୍କର ପ୍ରୟାସ ମଧ୍ୟ ଜାରି ରହିଛି କିଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଚାଷର ଉନ୍ନତି କରିପାରିବେ ଏବଂ ଯେଉଁ ଜୈବିକ ଖତ ରହିଛି ଜୈବିକ ସାରରେ କିଭଳି ଭାବେ ଚାଷ କରିହେବ। ଯଦି କହିବା ଆମେ ଆଖୁ ଚାଷଠୁ ଆରମ୍ଭ କରି ଧାନ ଚାଷ କିମ୍ବା ପନିପରିବା ଯେଉଁ ରହିଛି କଲରା ଭେଣ୍ଡି ଆଳୁ ଯାହା ବି ରହିଛି ସେ ସମ୍ବନ୍ଧରେ ସିଧାସଳଖ ଆଜି ଚାଷୀମାନଙ୍କୁ ସେ ବୁଝାଉଥିଲେ, ତେବେ ତାଙ୍କୁ ଆମେ ଅର୍ଗସ ନ୍ୟୁଜ୍ ପକ୍ଷରୁ ସ୍ୱାଗତ କରିବା। ସାର୍ ଆପଣଙ୍କୁ ସ୍ୱାଗତ କରିବା ଅର୍ଗସ ନ୍ୟୁଜ୍ରୁ। ଆପଣମାନେ ଯେଉଁ ଚାଷ ବର୍ତ୍ତମାନ ପଦ୍ଧତି ରହିଛି ଆମର ନଦୀକୂଳିଆ ଅଞ୍ଚଳ ରହିଛି, ଚାଷୀମାନେ ଚାଷ କରିବା ପାଇଁ ମାନେ ତତ୍ପରତା ପ୍ରକାଶ କଲେ ସରକାର ପ୍ରୋତ୍ସାହନ ମିଳୁନି, ଅନେକ ସମୟରେ ଯେଉଁ କୃଷି ବିଭାଗର ଅଧିକାରୀମାନେ ଆସୁନାହାନ୍ତି, ଆପଣ କ'ଣ ଭାବୁଛନ୍ତି? ଦେଖନ୍ତୁ, ମୁଁ ଯାହା ଅନୁଭବ କରିଛି ବା ଜୀବନରେ ଲିଭେଇଛି ସେଇଟା ହେଉଛି ଯେ କୃଷି ବିଭାଗ ଯେଉଁ ଆପଣଙ୍କୁ ତଥ୍ୟ ଦେଉଛନ୍ତି ସେଥିରେ ସେ ଆପଣଙ୍କୁ ରାସାୟନିକ ପଦ୍ଧତିରେ କିପରି ଚାଷ କରାଯାଇପାରିବ ସେ କଥା ସେ କହୁଛନ୍ତି। କିନ୍ତୁ ମୁଁ ବହୁତ ବର୍ଷ ତଳେ ଚିନ୍ତା କଲି ଯେ ନା, ଏ କୃଷି ପଦ୍ଧତି ଯେଉଁଟା ଆମର ପୁରୁଣା ଥିଲା ତାକୁ ଟିକିଏ ବୈଜ୍ଞାନିକ ତଥ୍ୟ ତା ଦେହରେ ପୁରେଇ ଦେଲେ ଯାହା ହେବ ସେଥିରେ ଚାଷୀ ଖର୍ଚ୍ଚ ହେବ କରିବ ନାହିଁ ଏବଂ ତା'ର ଅମଳ ବୃଦ୍ଧି ହେବ। ଏ ବାଟଟି କ'ଣ? ଏହା ଭିତରେ ଦୀର୍ଘ 25 ବର୍ଷର ସାଧନା କରିଛି ଏବଂ ତା'ର ଫଳ ମଧ୍ୟ ପାଇଛି, ବହୁତ ଜାଗାରେ ପାଇଛି। ଭାରତ ତ ବହୁତ ପ୍ରଦେଶରେ କାମ କରିଛି, ଓଡ଼ିଶା ତ ବହୁତ ଜାଗା ଜିଲ୍ଲାରେ କାମ କରିଛି, ଭାରତ ବାହାରେ ମଧ୍ୟ କାମ କରିଛି, 3-4ଟା ଷ୍ଟେଟ୍ରେ କାମ କରିଛି, ଏ ଜିଲ୍ଲା ଦେଶରେ କାମ କରିଛି। ତେଣୁ ସମସ୍ତ ଜାଗାରେ ସଫଳ ଭାବରେ ଚାଷ ହେଇଛି, ଏଇଟା ସମସ୍ତେ ଖୁସି ଅଛନ୍ତି, ଚାଷୀମାନଙ୍କର ଯେଉଁ ଅମଳ ବଢ଼ିଛି ଏବଂ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଆଜ୍ଞା, ଗୋଟେ ସ୍ଥିତି ଆସୁଛି ଯେତେବେଳେ ଗରିବ ଚାଷୀଟିଏ ଚାଷ କରିବାକୁ ଯେତେବେଳେ ତାର ମନ ବଳଉଛି, ଅନ୍ୟ ପକ୍ଷରେ ତାର ଅର୍ଥ ବାଧକ ସାଜୁଛି। ଯଦି କହିବା ଆପଣ ଜୈବିକ ଯେଉଁ ସାର ପ୍ରଣାଳୀ କହୁଛନ୍ତି, ସେ ଚାଷ କିଭଳି ଭାବେ କରିପାରିବ ଜଣେ ଚାଷୀ? ଆଜ୍ଞା, ଦେଖନ୍ତୁ, ମୁଁ ବହୁତ ଆଦିବାସୀ ହରିଜନ ଚାଷୀଙ୍କ ପାଖରେ ବହୁତ ବର୍ଷ ଧରି କାମ କରିଛି। ସେମାନଙ୍କ ପାଖରେ ପ୍ରକୃତ ପଇସାରେ ସେମାନେ ପଇସା ଖର୍ଚ୍ଚ କରିପାରିବେ ନାହିଁ। କ'ଣ ବୈଜ୍ଞାନିକ ପଦ୍ଧତି ହେବା ଦରକାର ଯେଉଁଥିରେ ସେମାନେ ପଇସା ଖର୍ଚ୍ଚ କରିବେ ନାହିଁ କିନ୍ତୁ ତାଙ୍କ ଅମଳ ବଢ଼ିବ, ସେଇଟା କ'ଣ? ତାପରେ ବହୁତ କାମ କରିସାରିଲା ପରେ ତାକୁ ପ୍ରାୟ 2000 ମସିହା ବେଳକୁ ମୁଁ ତାକୁ ପ୍ରତିଷ୍ଠିତ କରିଛି ଏବଂ ତାହା ଆଜି ତ ଓଡ଼ିଶାରେ ପ୍ରାୟ 15,000 ଚାଷୀ ବିନା ସାର ବିନା ବିଷୟରେ ଚାଷ କରିଛି। ମୋ ପାଖରେ ଯାହା ଖବର ଅଛି, ଆଉ ତ କେଉଁଠି କେତେ କରିଥିବେ ମୁଁ ତ ଜାଣିନି, ମନେ ନାହିଁ, ମୋ ପାଖରେ ଖବର ନାହିଁ। 40,000 ଏକର ଜମିରେ ଏ ବର୍ଷ ହେଇଛି, ପନିପରିବା ହେଇଛି, ଡାଲି ଜାତୀୟ ଫସଲ ହେଇଛି, ଏସବୁ ଯଦି ଫସଲ ହେଇପାରୁଛି ବିନା ସାର ବିନା ବିଷୟରେ ଚାଷୀମାନେ ଖୁସି ଅଛନ୍ତି ଏବଂ ତାଙ୍କର ଅମଳ ମଧ୍ୟ ବଢ଼ିଛି, ମାଟିର କିଛି କ୍ଷତି ହେଉନି, ପରିବେଶର କୌଣସି କ୍ଷତି ନ ହୋଇକରି ଏ କାମ କରାଯାଉଛି ଏବଂ ଯେଉଁ ପଦ୍ଧତି ମୁଁ ତାଙ୍କୁ ବତେଇଛି ସେଥିରେ ନିଜର ଆତ୍ମନିର୍ଭରଶୀଳ ସେମାନେ ହେଇପାରିବେ। ନିଜର ବିହନ କେଉଁ କେଉଁ ପଦ୍ଧତି ଆପଣ? ମୁଁ ଗୋଟିଏ ତାଙ୍କୁ ଶିଖେଇଛି, ପ୍ରଥମ କଥା ହେଉଛି ନିଜ ବିହନ ନିଜେ ରଖିବ, ଅନ୍ୟ ଉପରେ ବିହନ ଉପରେ ନିର୍ଭର କରିବ ନାହିଁ। ଦ୍ୱିତୀୟ କଥା ହେଉଛି ସାର ନିଜେ ତିଆରି କରିବ, ସାର ଆପଣଙ୍କ ପାଖରେ ଅଛି, ଗୋମୂତ୍ର ମିଶା ମାଟିରେ ଅନ୍ୟ ମାଟି 15 କିଲୋ ପକାଇବ, 2 ଥର ପକାଇଦେବ 30 କିଲୋରେ ହେଇଗଲା, ଆପଣଙ୍କର ବଢ଼ିଆ ଫସଲ ହେଉଛି। ଜୈବିକ ଔଷଧ ବିଷୟରେ ଯୋଡ଼ିଏ ବିଷୟ ମୁଁ କୁହେ, ଗୋଟିଏ ହେଉଛି ଆପଣଙ୍କର ସଞ୍ଜୀବନୀଟା ହେଉଛି ଗୋମୂତ୍ର ନିମପତ୍ର ରସ ପାଣି ମିଶାଇକରି ଆପଣ ତାକୁ ସ୍ପ୍ରେ କରି 40 ଲିଟର ପାଣି 1 ଲିଟର ଗୋମୂତ୍ରରେ। ଆଉ ଗୋଟେ ଔଷଧ ବତେଇଛି ଯେ ସେଇଟା ହେଉଛି ନିମ ପତ୍ରରେ କରଣ ଅରଖ ସେଥିରେ ମିଶିଛି ଗୁଡ଼, ଗାଈ ଗୋବରରେ ଗୋମୂତ୍ର ମିଶିଲେ ପୋକ ନ ମାଡ଼ିବେ ହିଡ଼, ଏଇଟା ମୋ ନିଜ ଲେଖା। ଏତେ ବ୍ୟବହାର କଲେ କୌଣସି ରୋଗ ପୋକ ହେବାର ସମ୍ଭାବନା ନାହିଁ, ସବୁ ରୋଗର ସବୁ ପୋକର ଔଷଧ ଗୋଟିଏ, ସବୁ ଫସଲ ପାଇଁ ସାର ମଧ୍ୟ ଗୋଟିଏ। ସାର୍ ଆପଣ କେଉଁ କେଉଁ ଷ୍ଟେଟ୍ ବୁଲିଛନ୍ତି ଆଉ ବାସ୍ତବ କ୍ଷେତ୍ରରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ଓଡ଼ିଶା କଥା କହିବେ, ଅନ୍ୟ ରାଜ୍ୟ କଥା କହିବେ, କେଉଁ ଷ୍ଟେଟ୍ରେ ବିଶେଷ କରି? ମୁଁ ବହୁତ କାମ କରିଛି, ଆପଣଙ୍କର ନର୍ଥ ବେଙ୍ଗଲରେ କାମ କରିଛି, ଝାଡ଼ଖଣ୍ଡରେ କାମ କରିଛି, ଛତିଶଗଡ଼ରେ କାମ କରିଛି, ବିହାରରେ କାମ କରିଛି, ହରିୟାଣାରେ କରିଛି, ପଞ୍ଜାବରେ କରିଛି, ଓଡ଼ିଶାରେ ତ କରିଛି, ଏସବୁ ଜାଗାରେ ମୁଁ କାମ କରିଛି ଆଜ୍ଞା। କିନ୍ତୁ ସାଉଥ୍ ଜିଲ୍ଲା ମୁଁ ଯାଇନି, କାରଣ ତାଙ୍କ ଲାଙ୍ଗୁଏଜ୍ ମୋତେ ଜଣା ନାହିଁ, ସେଠି ସେମାନେ ବୁଝିପାରନ୍ତି। କିନ୍ତୁ ତାମିଲନାଡ଼ୁରେ କିଛି କାମ ହେଉଛି ଏହା ପରେ ମୁଁ କେତେ ଖବର ପାଇଛି। ଆଜ୍ଞା, ଯେଉଁ କୁହାଯାଉଛି ଆନ୍ଧ୍ରରୁ ଆସୁଛି ପରିବା, ଆନ୍ଧ୍ରରୁ ଆସୁଛି ଅଣ୍ଡା, ଏମିତି ଅନେକ ଜିନିଷ ଆନ୍ଧ୍ରରୁ ଆସୁଛି, ଲୋକମାନେ ୟୁଜ୍ କରୁଛନ୍ତି ଯାହାଫଳରେ ରୋଗ ବେମାର ହେଉଛି, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆପଣ ଯଦି ଜମିରେ ସାର ବିଷୟ ନ ପକାଇବେ ତାହେଲେ ରୋଗ ହେବ ନାହିଁ, ଏ କଥା। ପରିବେଶ ଠିକ୍ ରହିବ, ଖାଦ୍ୟ ଠିକ୍ ରହିବ, ରୋଗ କାହିଁକି ଆମକୁ ହେବ, ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଆନ୍ଧ୍ରରୁ ଆମ ପାଖକୁ ପରିବା ଆସୁଛି, ଆମ ମାର୍କେଟରେ କେବଳ ଆନ୍ଧ୍ର ପରିବା ଅଛି, ଯେତେବେଳେ ଆମ ପରିବା ଯଥେଷ୍ଟ ପରିବା ଆମର ହେଇଯିବ, କାରଣ ଏଥିରେ ଏଇ ଚାଷରେ ଅମଳ ବଢ଼ୁଛି, ଅମଳ କମୁନି କେବେ ହେଲେ। ଯଦି ଅମଳ ବଢ଼ିବ ତାହେଲେ ଆମ ପରିବା ଆମ ମାର୍କେଟ ରହିବ, ଆନ୍ଧ୍ରରୁ କାହିଁକି ଆସିବ। ତ ଯେଉଁ ବର୍ତ୍ତମାନ ସେଟା ଯେଉଁ କେନ୍ଦ୍ରାପଡ଼ା ଯେଉଁ ଚାଷୀମାନେ ଅଛନ୍ତି, ଚାଷୀକୁଳିଆ ଚାଷୀମାନେ ଅଛନ୍ତି, ଆପଣ କ'ଣ ପ୍ରେରଣା ଦେବେ ସେମାନେ? କେନ୍ଦ୍ରାପଡ଼ା ମୋ ଜିଲ୍ଲା ଆଜ୍ଞା, ମୋ ଘର ଏଇଠି ପାଖରେ। ଏଇ ଚାଷୀମାନେ ମୋ ପାଖରେ ଯାହା ଗାଁ କୌଶଳ ଅଛି, ଯଦି ଏଇ ଚାଷୀମାନଙ୍କ ପାଖରେ ପହଞ୍ଚାଇ ପାରିଲି, କେତେ ସେମାନେ ଉପକୃତ ହୋଇପାରିଲେ, ତାହେଲେ ତ ମୁଁ ଭାବୁଛି ମୋ ପାଠପଢ଼ା, ମୋ ଜୀବନ, ମୋ ବୟସ ସବୁ ଧନ୍ୟ ହୋଇଯିବ। ତ ଆପଣ ଶୁଣୁଥିଲେ ସେ କୃଷି ବୈଜ୍ଞାନିକ ଯିଏ ଥିଲେ ଶିଶିର ପରିଜାଙ୍କ ଯେଉଁ କଥା ଶୁଣୁଥିଲେ, ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀତ ଯେଉଁ ଚାଷୀମାନେ ଅଛନ୍ତି, ଚାଷୀମାନଙ୍କ ସମସ୍ୟାକୁ ନେଇ ସେ ବର୍ତ୍ତମାନ ଆଜି ଗୋଟେ କର୍ମଶାଳା ମଧ୍ୟ କରିଥିଲେ। ତ ଯଦି କହିବା ରାସାୟନିକ ସାର ଯେଉଁ ପ୍ରୟୋଗ କରାହେଉଛି, ଯାହାଫଳରେ ଶରୀରର କ୍ଷତି ଘଟୁଥିବା ସମେତ ପରିବେଶ ମଧ୍ୟ ନଷ୍ଟ ହେଉଛି, ତେବେ ସେ ପରିବେଶ କିଭଳି ଭାବେ ପରିବେଶକୁ କିଭଳି ଭାବେ ଆୟତ କରାଯାଇପାରିବ ଏବଂ ଚାଷୀମାନଙ୍କ ମନରେ କିଭଳି ଭାବେ ଉତ୍ସାହ ଆଣିପାରିବ ଏବଂ ଅନେକ ଅଧିକ ଅମଳ କିଭଳି ଭାବେ ହୋଇପାରେ ତାଙ୍କର ପ୍ରେରଣା ଥିଲା। ଯଦି କହିବା ଧାନ ଚାଷଠୁ ଆରମ୍ଭ କରି ଆଖୁ ଚାଷ, ବିରି ମୁଗଠୁ ଆରମ୍ଭ କରି ଯଦି କହିବା କଦଳୀ ଚାଷ ପର୍ଯ୍ୟନ୍ତ ସମସ୍ତ ଚାଷର ପ୍ରଣାଳୀ ବୁଝାଉଥିଲେ, କିଭଳି ଭାବେ ଗୋମୂତ୍ରରୁ କିଭଳି ଭାବେ ମେଡ଼ିସିନ୍ ତିଆରି କରାଯାଇପାରିବ, ଯଦି କହିବା କଞ୍ଚା ଲଙ୍କାକୁ କୁହାଯାଉ କିମ୍ବା ଯେଉଁ ଲିମ୍ବ ପତ୍ର ରହିଛି ବିଭିନ୍ନ ପତ୍ରରୁ କିଭଳି ଭାବେ ଜୈବିକ ଖତ କରାଯାଇପାରିବ ସିଏ ମଧ୍ୟ ଚାଷୀମାନଙ୍କୁ ବୁଝାଉଥିଲେ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍ଗା, ଅର୍ଗସ୍ ନ୍ୟୁଜ୍।